ନିର୍ଭୟା ଗଣଦୁଷ୍କର୍ମ ଘଟଣାର ଦୋଷୀକୁ ମୃତ୍ୟୁଦଣ୍ଡ ଦେବା ନେଇ ଯେତେବେଳେ ଚାରିଆଡ଼େ ଚର୍ଚ୍ଚା ହେଉଛି, ସେତେବେଳେ ଫାଶୀକୁ ନେଇ ଭିନ୍ନ ଭିନ୍ନ କଥା ସମସ୍ତଙ୍କ ମନକୁ ଆସୁଛି। କେମିତି ଫାଶୀ ଦିଆଯାଏ, ଫାଶୀ ଦେବା ପୂର୍ବରୁ ଅପରାଧୀ ସହ କ'ଣ ଘଟେ, ଫାଶୀ ପରେ କ'ଣ କରାଯାଏ, ଏମିତି ବହୁତ କିଛି ପ୍ରଶ୍ନ ମନରେ ଉଙ୍କି ମାରୁଛି। ତେବେ 25 ବର୍ଷ ତଳେ ଫାଶୀ ଖୁଣ୍ଟରେ କେମିତି ଝୁଲିଥିଲା ଲକ୍ଷ୍ମଣ ନାୟକ? ଦୁଷ୍କର୍ମକାରୀ ଲକ୍ଷ୍ମଣ ନାୟକକୁ ବରହମପୁର ଜେଲରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। 1994 ଜୁଲାଇ ମାସରେ ଶେଷ ଥର ପାଇଁ ବରହମପୁର ଜେଲରେ ହିଁ ଫାଶୀ ଦିଆଯାଇଥିଲା। ତେବେ ଫାଶୀ ଦେବା ପୂର୍ବରୁ କ'ଣ ଥିଲା ଲକ୍ଷ୍ମଣର ମାନସିକ ସ୍ଥିତି? କୁକର୍ମ ପାଇଁ ଅନୁତପ୍ତ ଥିଲା କି ଦୋଷୀ ଲକ୍ଷ୍ମଣ ନାୟକ? ସେ ସମୟରେ ପୁରା କାହାଣୀ ବଖାଣିଛନ୍ତି ତତ୍କାଳୀନ ସହାୟକ କାରାପାଳ ନିରାକାର ପାଢ଼ୀ। ଜେଲରଙ୍କ କହିବା ମୁତାବକ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦେବା ପୂର୍ବରୁ ମହାରାଷ୍ଟ୍ରରୁ 2 ଜଣ ଜହ୍ଲାଦ ଆସିଥିଲେ। 2 ଜହ୍ଲାଦ କଦଳୀ ଓ ଗୁଆ ଘିଅ ଦେଇ ଫାଶୀ ଦଉଡ଼ିକୁ ପ୍ରସ୍ତୁତ କରିଥିଲେ। ଫାଶୀ ଦେବା ପୂର୍ବରୁ ଦୋଷୀର ମାନସିକ ଶାନ୍ତି ପାଇଁ ତାକୁ ଭାଗବତ ଶୁଣାଯାଇଥିଲା। ଆଉ ଯେଉଁଦିନ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା, ସେଦିନ ଭୋର ସକାଳୁ ଦୋଷୀକୁ ଗାଧୋଇ ଦେଇ ତାଙ୍କୁ ନୂଆ ପୋଷାକ ପିନ୍ଧାଇ ଫାଶୀ ଖୁଣ୍ଟ ପାଖକୁ ଟାଣି ଟାଣି ନିଆଯାଇଥିଲା। ତେବେ ଏହି ପୁରା ଘଟଣାକ୍ରମ ଏତେ ସହଜ ନଥିଲା। ଲକ୍ଷ୍ମଣ ନାୟକଙ୍କ ଫାଶୀ ଦଣ୍ଡ ଆସିଷ୍ଟାଣ୍ଟ ଜେଲରଙ୍କୁ ଏତେ ବିବ୍ରତ କରିଥିଲା ଯେ ସେ 3 ଦିନ ଯାଏ ଠିକରେ ଶୋଇପାରିନଥିଲେ। 1994 ପରେ ଓଡ଼ିଶାରେ ଏହା ପରଠାରୁ ଆଉ କେବେ କାହାରିକୁ ଫାଶୀ ଦିଆଯାଇ ନାହିଁ। ଓଡ଼ିଶାର ବରହମପୁର ଜେଲରେ ହିଁ କେବଳ ଫାଶୀ ଦେବାର ବ୍ୟବସ୍ଥା ରହିଛି।